ଆମର ମଣିପୁର ରାଜ୍ୟରେ ଆଜି କ'ଣ ସବୁ ଆମର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ରିଭ୍ୟୁ ଚାଲିଛି, କାହିଁକିନା ଆମ ଉଦ୍ଦେଶ୍ୟ ହେଉଛି କେମିତି ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ, ଧାନ କିଣା ହେବ, ଯେଉଁଥିରେ କି କୃଷକମାନଙ୍କ ଖାତାକୁ ଡାଇରେକ୍ଟ 3100 ଯିବ, ମିଡ଼ିଲ୍ ମ୍ୟାନ୍ କେମିତି ଏଥିରେ ଲାଭ ଉଠାଇବେ ନାହିଁ, ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, ଅଟନି ଛଟନି ହେବ ନାହିଁ, ଏ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ସେହି ବାବଦରେ ଆଜି ମିଟିଂ ଥିଲା। ମାନ୍ୟବର ବିଧାୟକ ଜନାନ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ, ଆଉ ସମସ୍ତ ଅଧିକାରୀମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଆଜି ବରଗଡ଼ରେ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଯାଇଛି, 3 ମିଲ୍ରେ ମୁଁ 3 ମଣ୍ଡିରେ ମୁଁ ତାକୁ ଷ୍ଟାର୍ଟ କରିକି ଆସିଛି, ତେଣୁ ଆଜିଠାରୁ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହେଲା ଏବଂ 2-3 ମାସ ଭିତରେ ଆମର ସବୁ ଜିଲ୍ଲାରେ ସରିଛି। ସାର୍, ଚାଷୀମାନଙ୍କର ଆଜି ଆମେ ଦେଖୁଥିଲୁ ଚାଷୀମାନଙ୍କର ଟୋକନ ଆସି ପାରି ନାହିଁ, କ'ଣ ସାର୍ ବ୍ୟବସ୍ଥା କରିବେ? ସମସ୍ୟା ସବୁବେଳେ ଦେଖା ସାର୍, ଟୋକନ ଅବଧି କେତେ ବୃଦ୍ଧି କରାଯାଇଛି? ଟୋକନରେ ଟିକେ ସମସ୍ୟା ଅଛି ମୁଁ ଦେଖୁଥିଲି, ଆଉ ଚାଷୀମାନଙ୍କ ଠାରୁ ସହିତ ଆଲୋଚନା କରିଛି। କିଛି ଲୋକଙ୍କର ଧାନ ପ୍ରସ୍ତୁତ ହୋଇଯାଇଛି, ଟୋକନ ଆସିନାହିଁ, କିଛି ଲୋକଙ୍କର ଧାନ ପ୍ରସ୍ତୁତ ହୋଇନାହିଁ, ଟୋକନ ଆସିଯାଇଛି, ସେଟା ଆମେ ଗଲା ମାତ୍ରେ ଏଠୁ ଅଧିକାରୀମାନଙ୍କ ସହିତ ବସିବି, ସେ ବିଷୟରେ ଆଲୋଚନା କରିବି। ଆଗାମୀ ଦିନରେ ଟୋକନ ଉଚ୍ଛେଦ ହେବ କି? ଆଗାମୀ ଦିନରେ ଟୋକନ ଉଚ୍ଛେଦ ହେବ ନାହିଁ, କିନ୍ତୁ ଟୋକନ ବ୍ୟବସ୍ଥାଟାକୁ ଆମେ ଜିଲ୍ଲା ସ୍ତରକୁ ଦେଇଦେବୁ, କଲେକ୍ଟର ମାଧ୍ୟମରେ ଟୋକନ ବ୍ୟବସ୍ଥା ଦିଆଯିବ। ସାର୍, ଜିଲ୍ଲାପାଳଙ୍କୁ ମାନେ 7 ମାନେ ଏକ୍ସଟ୍ରା ଟାଇମ୍ ଦିଆଯାଇଛି, କାହିଁକି ନା ଯଦି କୌଣସି କୃଷକ ଦେଇପାରିବେନି ଧାନ, ଡେରି ହେବ, ତାହେଲେ 7 ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିକି ତାଙ୍କଠୁ ଧାନ ନେଇପାରିବେ। ସାର୍, ସୀମା ସିଲ୍ ହେବ କି? ସୀମା ସିଲ୍ ହେବ କି ଚାଲାଣ ଯେଉଁ ମଣ୍ଡି? ସାର୍, ଅନ୍ୟ ଜିଲ୍ଲାକୁ ଅନ୍ୟ ରାଜ୍ୟକୁ ସୀମାମାନଙ୍କରେ ଅନ୍ୟ ଧାନ ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟକୁ ନ ଆସିବା ପାଇଁ ସୀମାମାନଙ୍କରେ ସତର୍କତା ଅବଲମ୍ବନ କରାଯାଇଛି। ଆମର ମାନେ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏବଂ CCTV କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ଲାଗିଛି। ସାର୍, ସ୍ଥାୟୀ ମଣ୍ଡି ନୂଆ କିଛି ଖୋଲାଯିବ? କେତେଥର ନୂଆ ସ୍ଥାୟୀ ମଣ୍ଡି ସାର୍ କିଛି ଖୋଲାଯିବ ରାଜ୍ୟରେ? ମଣ୍ଡି ଯେତିକି ଖୋଲିବା କଥା ଫାଇନାଲ ହୋଇଯାଇଛି, ନୂଆ ମଣ୍ଡି ଆଉ ଖୋଲାଯିବ। ସାର୍, CCTV ଲାଗିବା କଥା? ସାର୍, CCTV ଲାଗିବା କଥା, ଲାଟି ହେଲା ପାଣି ମଣ୍ଡି ଯେଉଁଠି ହେଇନାହିଁ ତାକୁ ଆମେ ମଣ୍ଡିର ବ୍ୟବସ୍ଥା କରିବୁ, କିନ୍ତୁ ସମୟ ଲାଗିବ, କିନ୍ତୁ ଟେମ୍ପରାରୀ ମଣ୍ଡିର ସବୁ ବ୍ୟବସ୍ଥା ଆମେ କରିବୁ। ସାର୍, ଲାଗିବ କି ଯୋଉ ମଣ୍ଡି ମାନଙ୍କ ସବୁ ମଣ୍ଡିରେ CCTV କ୍ୟାମେରା ଲାଗିବ? ମଣ୍ଡିରେ ଦଲାଲର ବ୍ୟବସ୍ଥା, କୃଷକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା ବସିବା ପାଇଁ ସେୟାର ବ୍ୟବସ୍ଥା, ମାନେ ଟେମ୍ପରାରୀ ହଉ ପଛକେ ସବୁ ବ୍ୟବସ୍ଥା କରିବା। ସାର୍, ଦଲାଲ ଧରିବା ପାଇଁ କିଛି ନିଆଯିବ? ଦଲାଲ ଧରିବା ପାଇଁ ଦଲାଲ ମାନଙ୍କୁ ସାର୍ ସାବାଡ କରିବା ପାଇଁ କିଛି ପଦକ୍ଷେପ? କ୍ୟାମେରାଟା କାହିଁକି ଲାଗିଛି? CCTV କ୍ୟାମେରାରୁ ଜଣାପଡ଼ିବ ଯେ ପ୍ରକୃତରେ ଦଲାଲ କିଏ, କୃଷକ କିଏ, ଏଥିରୁ ଆପଣ ବୁଝିପାରୁନାହାନ୍ତି।